କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ମେଡିକାଲରେ ଆଜି କରୋନା ଟିକା ଦିଆଯାଉଥିବା ସମୟରେ ଭଗାମୁଣ୍ଡା ଅଞ୍ଚଳର ଓଡ଼ିଶା ଡେଭଲପମେଣ୍ଟ ୟୁଥ୍ ଆସୋସିଏସନ୍ ତରଫରୁ ଶୁଖିଲା ଖାଦ୍ୟ ଯଥା କଦଳୀ ପାଉଁରୁଟି ବିସ୍କୁଟ୍ କ୍ଷୀର ଆଦି ଟିକା ଦିଆଯାଉଥିବା ଲୋକମାନଙ୍କୁ ଏବଂ ମେଡିକାଲର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍ଥା ତରଫରୁ ମିଲନ ମହାରଣା, ଦୀପକ କୁମାର ରାଉତ, ସବ୍ୟସାଚୀ ମହାନ୍ତ, କଳାକାର ମହାନ୍ତ, ଦେବେନ୍ଦ୍ର ମହାନ୍ତ, ରାଜୁ ମହାନ୍ତ, ଜଗନ୍ନାଥ ଜେନା, ଶ୍ରୀତମ କୁହାଡ଼, ସୁଜିତ ମହାରଣା, କୁନୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଖାଲି ଏତିକି ନୁହେଁ, ଏହି ସଂସ୍ଥା ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହିତ କୋଭିଡ୍ ସମୟରେ ମାସ୍କ ଏବଂ ଖାଦ୍ୟ ଯୋଗାଇ ଆସୁଛନ୍ତି ଏବଂ ଅନେକ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରିଛନ୍ତି। ଏହି ସଂସ୍ଥା ଆଗାମୀ ଦିନରେ ସାରା ଓଡ଼ିଶାରେ ଏହିଭଳି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ସମାଜରେ ଉତ୍ତମ କାର୍ଯ୍ୟ କରିବେ ବୋଲି ସଂସ୍ଥାର ସଭାପତି କହିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍24।